ଆପଣମାନଙ୍କୁ ପିଡ଼ି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଓ ଅଷ୍ଟମ ଶ୍ରେଣୀ ଗଣିତରେ ଥିବା ବର୍ଗ ଓ ବର୍ଗମୂଳ ସମ୍ପର୍କରେ ଆଲୋଚନା କରିବା, ଯାହା ସପ୍ତମ ଅଷ୍ଟମ ଶ୍ରେଣୀରେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା। ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ସପ୍ତମ ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡ଼ି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଏକର ବର୍ଗ ଅର୍ଥାତ୍ ଏକ ସହିତ ଏକକୁ ଗୁଣନ କରିବା, ତେଣୁ ୱାନ୍ର ବର୍ଗ ହେଲା ୱାନ୍ ଗୁଣନ ୱାନ୍, ଶେଷ ମାନ ହେଲା ୱାନ୍। ଏକ ସହିତ ଏକକୁ ଗୁଣନ କଲେ ଗୁଣଫଳ ଏକ ପାଇବା। ତେବେ ତା'ର ବିପରୀତ କଥା, ବର୍ଗର ବିପରୀତ ହେଉଛି ବର୍ଗମୂଳ, ତେଣୁ ଏକର ବର୍ଗ ହେଲା ଏକ। ତେବେ ଏକର ବର୍ଗମୂଳ ପ୍ଲସ୍ର ମାଇନସ୍ ୱାନ୍, ଅର୍ଥାତ୍ ପ୍ଲସ୍ ୱାନ୍ ସହିତ ୱାନ୍କୁ ଗୁଣିଲେ ୱାନ୍, ମାଇନସ୍ ୱାନ୍ ସହିତ ୱାନ୍କୁ ଗୁଣିଲେ, ସେହିପରି ମାଇନସ୍ ୱାନ୍ ସହିତ ମାଇନସ୍ ୱାନ୍କୁ ଗୁଣିଲେ ପ୍ଲସ୍ ୱାନ୍ ପାଇବା। ତେଣୁ ୱାନ୍ର ବର୍ଗମୂଳ ପ୍ଲସ୍ର ମାଇନସ୍ ୱାନ୍, ତେଣୁ ଏଥିରୁ ଆମେ ପାଇଲେ ୱାନ୍ର ବର୍ଗମୂଳ ପ୍ଲସ୍ର ମାଇନସ୍ ୱାନ୍। ସେହିପରି ଏଠାରେ ଦୁଇର ବର୍ଗ ଅର୍ଥାତ୍ ଦୁଇ ସହିତ ଦୁଇକୁ ଗୁଣନ କଲେ ଚାରି ପାଇବା। ଚାରିର ବର୍ଗମୂଳ ପ୍ଲସ୍ର ମାଇନସ୍ ଟୁ, ଅର୍ଥାତ୍ ପ୍ଲସ୍ ଟୁ ସହିତ ପ୍ଲସ୍ ଟୁକୁ ଗୁଣିଲେ ଫୋର୍ ପାଇବା, ମାଇନସ୍ ଟୁ ସହିତ ମାଇନସ୍ ଟୁକୁ ଗୁଣନ କଲେ ମଧ୍ୟ ଫୋର୍ ପାଇବା। ତେଣୁ ଫୋର୍ର ବର୍ଗମୂଳ ପ୍ଲସ୍ର ମାଇନସ୍ ଟୁ, ତେଣୁ ଦୁଇର ବର୍ଗ ଅର୍ଥାତ୍ ଦୁଇ ଗୁଣନ ଦୁଇ ଶେଷ ମାନ ଚାରି, ସେହିପରି ଚାରିର ବର୍ଗମୂଳ ପ୍ଲସ୍ର ମାଇନସ୍ ଟୁ। ତେଣୁ ବର୍ଗରୁ ବର୍ଗମୂଳ, ବର୍ଗମୂଳରୁ ବର୍ଗ ନିର୍ଣ୍ଣୟ କରିବା ଉପାୟଟି ଆମେ ଜାଣିପାରିବା। ଏହିପରି ଭାବରେ ବର୍ଗ ଓ ବର୍ଗମୂଳ ନିର୍ଣ୍ଣୟ କରିପାରିବା। ସେହିପରି ଏଠାରେ ଆଉ ଏକ ସଂଖ୍ୟାର ବର୍ଗକୁ ବୁଝିବା, ନଅର ବର୍ଗ, ଅର୍ଥାତ୍ ନଅରେ ନଅ ଗୁଣନ କଲେ ନଅର ବର୍ଗ ପାଇବା ଏକାଅଶୀ। ସେହିପରି ଏକାଅଶୀର ବର୍ଗମୂଳ ପ୍ଲସ୍ର ମାଇନସ୍ ନଅ ପାଇବା, ତେଣୁ ପ୍ଲସ୍ ନାଇନ୍ ସହିତ ପ୍ଲସ୍ ନାଇନ୍କୁ ଗୁଣନ କଲେ ଏକାଅଶୀ ପାଇବା, ମାଇନସ୍ ନାଇନ୍ ସହିତ ମାଇନସ୍ ନାଇନ୍କୁ ଗୁଣନ କଲେ ମଧ୍ୟ ଏକାଅଶୀ ପାଇବା।